ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହେଉଛି ଏହି ଫଟୋ। ଛୋଟ ପିଲାଟି ବିରାଟ କୋହଲିଙ୍କ ଝିଅକୁ ଡେଟ୍ରେ ନେବା ପାଇଁ ବିରାଟକୁ ମାଗୁଛି ପରମିସନ। ଆରସିବି ସିଏସ୍କେ ମଧ୍ୟରେ ହୋଇଥିବା ମ୍ୟାଚ୍ ବେଳେ ନିଆଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଛୋଟ ପିଲାଟି ଗୋଟିଏ ପ୍ଲାକାର୍ଡ ଶୋ କରିଛି, ଯେଉଁଥିରେ ଲେଖାଯାଇଛି ହାଇ ବିରାଟ ଅଙ୍କଲ, କ୍ୟାନ୍ ଆଇ ଟେକ୍ ବାମିକା ଅନ୍ ଏ ଡେଟ୍। ଫଟୋଟି ଭାଇରାଲ ହେବା ପରେ କିଛି ଲୋକ ଏହାକୁ କ୍ୟୁଟ୍ କହୁଥିବା ବେଳେ ଆଉ କେତେ ଲୋକ ପିଲାଟିର ବାପା ମାଆଙ୍କ ପରବରିଶ ଉପରେ କ୍ୱେଶ୍ଚିନ୍ କରୁଛନ୍ତି। କିନ୍ତୁ ଏହା ସ୍ପଷ୍ଟ ଯେ ଏହି ଛୋଟ ପିଲାଟିର ଏହା ଆଇଡ଼ିଆ ନୁହେଁ, ବରଂ ଅନ୍ୟ କାହାର ଆଇଡ଼ିଆ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ।